हेलो हेलो ये आसी गला एना नबा कथा पचारिबो आउ ना म जाउ छी मरे पड़ जाई नुची जीबी भलो हो म पई ଏତେ ଜୋରେ କିଏ ମାରେ ନା କଣ ହଁ ଇରେ ମୋ ନୁଚିବି କାହିଁକି ଇରେ ମୋ ଗାଡିଟା ଟିକେ ପୋଛୁଥିଲି କଥା କହିଲି ତୁ କଣ ରାଜନୀତି କରୁଛୁ ରାଜନୀତି କଲା ପରେ ଆମ ସାଙ୍ଗମାନଙ୍କୁ ଦେଖି ତୁ ଏମିତି ଲୁଚୁଛୁ କାହିଁକି ମୁଁ ନୁଚିବି କାହିଁକି ମୁଁ ନୁଚିବି କାହିଁକି କିଏ କହିଲା ମୁଁ ନୁଚିବି ମୁଁ ସେ ଯେ ପୋଛୁଥିଲା ମୁଁ ନୁଚିବି କାହିଁକି ମ ଶୁଣ ଓଡ଼ିଶାର ୱାନ୍ ପିସ୍ ଟୋକା ବାବୁଲା ଜେନା ବାବୁଲା ଅନେଇଲୁ ତୁ ଯେମିତି ଏଡ଼େ ଜୋରେ ପାଟି କରୁଛୁ ବିଶ୍ୱାସ କର ମୋର କୋଉ ମୁହୂର୍ତ୍ତରେ କିଛି ନା କିଛି ଗୋଟେ ଫାଟି ଯାଇପାରେ ମତେ ଗୋଟେ କଥା କହ ପୋଲିସ ତ ତା ବାଟରେ କାମ କରୁଛି କରୁଛି ହେଲା ଆଇନ ତ ତା ବାଟରେ ଯାଉଛି ଯାଉଛି ସିଏ ଯାହା କରିବା କଥା ସେଥିପାଇଁ କା ତ ପ୍ରଶାସନ ଅଛି ପୋଲିସ ପ୍ରଶାସନ ସିଏ ତାର କାମ କରୁଛି ଏଥିରେ ଆମର କଣ ଦୋଷ ତୋର କଣ ଦୋଷ ଏଇଟା ମତେ ଆଗ କହ ତାପରେ ଆଉ ଗୋଟେ କଥା ଶୁଣୁ ଆସାମୀ ତ ଜେଲରେ ଅଛି ଦଣ୍ଡ ତ ସିଏ ପାଇଛି ଆଉ କଣଟା ଅଛି କହନି ତୁ କାହିଁକି ଏଠିକି ଆଇଛୁ ମତେ ସେଟା କହ ତୁ ଗୋଟେ ମୋ କଥା ଶୁଣୁ ମୁଁ କଣ କହୁଛି ମତେ ସେଟା କହ ମମିତାର ବାପା ଯାଇ ଥାନାରେ ଯୋଉ ଅଭିଯୋଗ ତା କରିଥିଲେ ସେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନାଁରେ ତାର କିଛି ତଦନ୍ତ ହେଲା ତାଙ୍କର କିଛି ଦୋଷ ନାହିଁ ବୋଲି ଆରେ ଦୋଷୀ ଯିଏ ତ ସିଏ ତ ରହିଲା ଭିତରେ ମାନେ ଥାନାରେ ରହିଲା ଆଉ କଣଟା ଅଛି କହନି ତା ଛଡା ପୋଲିସ ଅଭିଯୋଗ ଆଧାରରେ ତଦନ୍ତ କରିବ ନା କଣ ହଁ ତାର ତ ପୁଣି ଗୋଟେ କ୍ରାଇଟେରିଆ ଅଛି ସିଏ କେମିତି କଣ କରିବା କଥା କରିବେ ହଁ ଆଚ୍ଛା ମତେ ଗୋଟେ କଥା କହିଲୁ କିଲୋ ବିଜୁଳି ତୁ ଇଆଡ଼େ କୁଆଡ଼େ ଟପକିଛୁ କାଇଁ ମୋ ଆସିବାଟା ତତେ କଣ କିଛି ଅଡୁଆରେ ପକଉଛି ନା କଣ ନାଇଁ ଅଡୁଆରେ ପକଉ ନାହିଁ ଯେ ତୋର ଯୋଉ ଭଳିଆ କଥାବାର୍ତ୍ତା ହଁ ତୋ ବାପା ମା ତୋ ନା କାହିଁକି ସୁହାନା ଦେଇଛନ୍ତି ମୁଁ ଘରକୁ ଦିନେ ଗଲେ ପଚାରିବି ତୋ ନା ଆକ୍ଚୁଆଲିରେ ବିଜୁଳି ଦେବା କଥା ଇରେ ତୁ ଯୋଉ ଭଳିଆ ଟାଙ୍କାଇକିନି କେଞ୍ଚି ପକଉଛୁ ନା ବିଶ୍ୱାସ କର ମୋର କୋଉ ମୁହୂର୍ତ୍ତରେ କିଛି ବି ହେଇଯାଇପାରେ ହଁ ତୁ ଆଜି ପର୍ଯ୍ୟନ୍ତ ତୋ ସାଙ୍ଗ ବାବୁଲାକୁ ତୁ ଚିହ୍ନି ପାଇଲୁ ନାହିଁ ଆଉ ୟାଠୁ ବଡ଼ ଦୁର୍ଭାଗ୍ୟ କିଛି ନାହିଁ ହଁ ରାଜନୀତି ପୁଣି ସରକାରୀ ଦଳ ନେତା ମୁଁ ବୁଝିପାରୁନି ଇଏ ରାଜନୀତିଆ ଟୋକା ସିଏ ବି ପୁଣି ଏ ସରକାରୀ ଦଳର ଟୋକା ଏମିତି କ'ଣଟା ଭୁଲ କରିଦେଇଛନ୍ତି ଯେ ଏ ସାଧାରଣ ଲୋକମାନେ ଏମିତି ଟାଙ୍କାଇକିନି ହେଉଛନ୍ତି ଏ ତମେ ପରା ଜାଣତରେ ହଉ କି ଅଜାଣତରେ ହଉ ଇଏ ତମେ ସାଧାରଣ ଲୋକମାନଙ୍କର କ'ଣ କ'ଣ କ୍ଷତି କରୁଛ ସବୁ ଜାଣିପାରୁଛ ଯଦି ତମେ ଜାଣିପାରିଥାନ୍ତ ତାହେଲେ ଓଡ଼ିଶା ଆଜି ଏମିତି ହେଇନଥାନ୍ତା ବିଜୁଳି ପ୍ଲିଜ କଣ୍ଟ୍ରୋଲ ମୁଁ ରିକ୍ୱେଷ୍ଟ କରୁଛି ଟିକେ କଣ୍ଟ୍ରୋଲ ହେଇଯା କଣ୍ଟ୍ରୋଲ ହେବି କଣ୍ଟ୍ରୋଲ ହେବି ମୋ ପାଖରେ କିଛି ତୋର କାମ ଥିଲା କି କୁଆଡ଼େ ଗଲା ଏପର୍ଯ୍ୟନ୍ତ କଣ ଆସିଲା ନାହିଁ କଣ କଣ କାଇଁ ହେବି କିଛି ନାହିଁ କାଇଁ କଣ କଣ ହେବି ମନ୍ଦିର ପାଖରେ ମନ୍ଦିରରେ ଠିଆ ହେଇଛୁ ହଁ ଶୁଣ ତୁ ତୁ ତ ଶୁଣ ମୁଁ ଯାହା କହୁଛି
ଇରେ ତୁ ଯଦି ଆସିବା ପାଇଁ ଚାହୁଁଛୁ ହେଲା ଆସନା ଆସନା ନାଇଁ ନାଇଁ ହା ତତେ କହୁଛୁ ଆସିବୁନି ଯିବି ନା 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 ତୁ ଆସନା ଆସନା ତୁ ଏବେ ଆସନା ଶୁଣ ତୁ ଯଦି ଆସିବୁ ତୁ ଏକଲା ଆସେ ପାଣିକୁ ଧରିକି ଆସିବୁନି ବୁଝିପାରିଲୁ ହଁ ନାଇଁ ଯଦି ଆସିବା ପାଇଁ ଚାହୁଁଛୁ ତାହେଲେ ଗୋଟେ କାମ କର ତାହେଲେ ଭଲ ଭାବରେ ବ୍ୟବସ୍ଥା କରିକି ଆସେ ହଁ ବାସ୍ ଏଇ ବଢ଼ିଆ ଆଉ ରଖେ ଆଜ୍ଞା କ'ଣ ଏରେ ପାଣି କିଏ ଗିରେ ପାଣି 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 ମଲା ପାଣି କିଏ ଆରେ ଆମ ସାଙ୍ଗ ହଁ ଆମ ସାଙ୍ଗ ପାଣି ପାଣି ହଁ ସାଙ୍ଗ ତା ସାଙ୍ଗ ପାଣି ତା ସାଙ୍ଗ ପାଣି ତା ଭାଇ ସାଙ୍ଗ ଆରେ ଇଏ ଚାରି ପାଞ୍ଚ ଜଣ ମନ୍ଦର ଉଦ୍ଦେଶ୍ୟରେ ଆସୁଥିଲେ ମୁଁ ତାଙ୍କୁ ମନା କରିଦେଲି ଆସ ନାହିଁ ବୋଲି ତୁ ସୁନା ପିଲାଟା ସିଏ ଆସୁ କି ନ ଆସ ତୁ ତା ପାଇଁ ଏତେ କ'ଣ ପାଇଁ ଟେନସନ୍ ନେଉଛୁ ଏରେ ମତେ ଲାଗୁଛି ତୋର କିଛି ଆ ଭିତରେ ଗଡ଼ବଡ଼ ଅଛି କିରେ ମୋର କିଛି ଗଡ଼ବଡ଼ ନାହିଁ ବୁଝିପାରିଲି ମୋର କିଛି ଗଡ଼ବଡ଼ ନା ମତେ କାଇଁ ଲାଗୁଛି ତୋର ତା ସାଙ୍ଗରେ ଟିକେ ଗଡ଼ବଡ଼ ଥିଲା ଭଳିଆ ଆଚ୍ଛା ମୋର ଗଡ଼ବଡ଼ ଅଛି ବୋଲି ଏ କଥା ତୁ କେମିତି ଜାଣିଲୁ ଏ ଯୋଉ ସନ୍ଦେହ କରିବାଟା ମାନେ ମୋ ଉପରେ ଏଇଟା ମତେ ଜମାରୁ ଭଲ ଲାଗେନି ବୁଝିଲୁ ବାବୁଲା ବେଳେ ବେଳେ ମୋତେ ତତେ ଦେଖିଲେ ଲାଗେ ତୁ ହଉଛୁ ଦୁନିଆର ସବୁଠୁ ବଡ ସୁପର ଚାଲାକ ଆଉ ବେଳେ ବେଳେ ତତେ ଦେଖିଲେ ଲାଗେ ତୁ ହଉଛୁ ଦୁନିଆର ସବୁଠୁ ବଡ ଗଧ ଆଜି ବାବୁଲା ଜାଣିଲା ତୁ ଠିକ ଚିହ୍ନିଛୁ ମତେ ହଁ